ମୁଁ ଜଗତସିଂହପୁର ଜିଲ୍ଲା 1993 ମସିହା ଏପ୍ରିଲ ମାସ 3 ତାରିଖ ଦିନ ମୁଁ ଅବିଭକ୍ତ କଟକ ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲି। ମୋତେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ଏ ଜିଲ୍ଲାର ଅନେକ ବୁଦ୍ଧିଜୀବୀମାନଙ୍କ ସହିତ ତତ୍କାଳୀନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଲୋକେ କୁହନ୍ତି ମୋ କୋଳରେ ଜଗତ ଯାକର ସିଂହମାନେ ଜନ୍ମ ନେଇଥିବାରୁ ମୋ ନାଁ ହୋଇଛି ଜଗତସିଂହପୁର। ମୋ ଦେହରେ ମା ସାରଳା ଓ ପ୍ରଭୁ ଗୋରେଖନାଥ ବିରାଜମାନ କରି ମୋତେ କରିଛନ୍ତି ପୂତ ପବିତ୍ର। ଜଗତସିଂହପୁର ଓ ପାରାଦୀପ ଦୁଇଟି ପୌରାଞ୍ଚଳ ସହିତ ଜଗତସିଂହପୁର, ବାଲିକୁଦା, ଏରସମା, ତିର୍ତ୍ତୋଲ, କୁଜଙ୍ଗ, ନାଉଗାଁ, ରଘୁନାଥପୁର ଓ ବିରିଡି ଆଦି 8ଟି ବ୍ଲକକୁ ନେଇ ମୋର କଳେବର ଗଠିତ ହୋଇଛି। ଆୟତନ ଦୃଷ୍ଟିରୁ ମୁଁ କ୍ଷୁଦ୍ର ହେଲେ ମଧ୍ୟ ଶିକ୍ଷା, ସାହିତ୍ୟ, ସଂସ୍କୃତି, କଳା, ଶିଳ୍ପ, ବାଣିଜ୍ୟ, ରାଜନୀତି ଓ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ମୋ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଦିକବି ସାରଳା ଦାସ ଓ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଯଶବନ୍ତ ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀର କିଶୋର, ବିଭୂତି ପଟ୍ଟନାୟକ, ଭାଗୀରଥୀ ଦାସ ଓ ପ୍ରତିଭା ରାୟଙ୍କ ପରି କବି ଓ ସାହିତ୍ୟିକମାନେ ମୋରି କୋଳରେ ଜନ୍ମଗ୍ରହଣ କରି ଓଡ଼ିଆ ଭାଷା ସାହିତ୍ୟକୁ କରିଛନ୍ତି ରୁଧିମନ୍ତ। ଶିକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ମୋର ଅନ୍ୟତମ ଯୋଗ୍ୟ ସନ୍ତାନ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ଓ ଡକ୍ଟର ପ୍ରାଣକୃଷ୍ଣ ପରିଜା ଏ ଜାତିର ଜଣେ ଜଣେ ଅମୂଲ୍ୟ ସମ୍ପଦ। ସ୍ୱାଧୀନତା କ୍ଷେତ୍ରରେ